ଆଜିର ଟପିକ୍ ହେଉଛି ନ୍ୟୁଜ୍ ଚ୍ୟାନେଲ୍ ଉପରେ। ନ୍ୟୁଜ୍ ଚ୍ୟାନେଲ୍ ଯେଉଁଗୁଡ଼ିକ ଓଡ଼ିଶାରେ ଚାଲିଛି, ଆପଣମାନେ ନୋଟିସ୍ କରନ୍ତୁ, ସେମାନେ ଗୋଟେ ଜିନିଷକୁ ବାର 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 ଦେଖାଉଛନ୍ତି, ଯୋଉଟା ଦ୍ୱାରା କି ଲୋକ ଇରିଟେଟ୍ ହେଇଯାଉଛନ୍ତି। ତ ପ୍ଲିଜ୍ ସେଇ ନ୍ୟୁଜ୍ ଚ୍ୟାନେଲର ଏଇ ଯୋଉ ପ୍ରୋବ୍ଲେମଟାକୁ ଆପଣ ପ୍ଲିଜ୍ ସାଇଡ୍ କରନ୍ତୁ, କାହିଁକି ନା ଏଇ ବାର ବାର ଦେଖିବା ଦ୍ୱାରା ଏଇ ପ୍ରୋବ୍ଲେମ କ୍ରିଏଟ୍ ହଉଛି ଯେ ଲୋକମାନେ ଇରିଟେଟ୍ ହେଇଯାଉଛନ୍ତି, ଯୋଉଟା କି ୟଙ୍ଗ ଜେନେରେସନ କିଏ ଦେଖିବାକୁ ହିଁ ଚାହୁଁନାହାନ୍ତି। ଓକେ, ତ ପ୍ଲିଜ୍ ଏଇ ଜିନିଷଟାକୁ ସୁଧାରନ୍ତୁ, ଏଇ ପ୍ରୋବ୍ଲେମର ସଲ୍ୟୁସନ କାଢନ୍ତୁ। ଯଦି ଆପଣଙ୍କୁ ବେଷ୍ଟ କଣ୍ଟେଣ୍ଟ ଦେଖେଇବାର ଅଛି, ବେଷ୍ଟ ନ୍ୟୁଜ୍ ଦେଖେଇବାର ଅଛି, ତ ଆପଣଙ୍କୁ କିଛି ବେଷ୍ଟ ଭାବିବାର ଅଛି, ନା କି ବାର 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 ଗୋଟେ ଟପିକକୁ, ଗୋଟେ ଥିମ୍ କୁ ବାର ବାର ଦେଖେଇବାଟା, ରିପିଟ୍ କରିବାଟା ଲୋକଙ୍କୁ ଇରିଟେଟ୍ କରେ। ଆଜିର ଟପିକ୍ ହେଉଛି ନ୍ୟୁଜ୍ ଚ୍ୟାନେଲ୍ ଉପରେ। ନ୍ୟୁଜ୍ ଚ୍ୟାନେଲ୍ ଯେଉଁଗୁଡ଼ିକ ଓଡ଼ିଶାରେ ଚାଲିଛି, ଆପଣମାନେ ନୋଟିସ୍ କରନ୍ତୁ, ସେମାନେ ଗୋଟେ ଜିନିଷକୁ ବାର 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 ଦେଖାଉଛନ୍ତି, ଯୋଉଟା ଦ୍ୱାରା କି ଲୋକ ଇରିଟେଟ୍ ହେଇଯାଉଛନ୍ତି। ତ ପ୍ଲିଜ୍ ସେଇ ନ୍ୟୁଜ୍ ଚ୍ୟାନେଲର ଏଇ ଯୋଉ ପ୍ରୋବ୍ଲେମଟାକୁ ଆପଣ ପ୍ଲିଜ୍ ସାଇଡ୍ କରନ୍ତୁ, କାହିଁକି ନା ଏଇ ବାର ବାର ଦେଖିବା ଦ୍ୱାରା ଏଇ ପ୍ରୋବ୍ଲେମ କ୍ରିଏଟ୍ ହଉଛି ଯେ ଲୋକମାନେ ଇରିଟେଟ୍ ହେଇଯାଉଛନ୍ତି, ଯୋଉଟା କି ୟଙ୍ଗ ଜେନେରେସନ କିଏ ଦେଖିବାକୁ ହିଁ ଚାହୁଁନାହାନ୍ତି। ଓକେ, ତ ପ୍ଲିଜ୍ ଏଇ ଜିନିଷଟାକୁ ସୁଧାରନ୍ତୁ, ଏଇ ପ୍ରୋବ୍ଲେମର ସଲ୍ୟୁସନ କାଢନ୍ତୁ। ଯଦି ଆପଣଙ୍କୁ ବେଷ୍ଟ କଣ୍ଟେଣ୍ଟ ଦେଖେଇବାର ଅଛି, ବେଷ୍ଟ ନ୍ୟୁଜ୍ ଦେଖେଇବାର ଅଛି, ତ ଆପଣଙ୍କୁ କିଛି ବେଷ୍ଟ ଭାବିବାର ଅଛି, ନା କି ବାର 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 ଗୋଟେ ଟପିକକୁ, ଗୋଟେ ଥିମ୍ କୁ ବାର ବାର ଦେଖେଇବାଟା, ରିପିଟ୍ କରିବାଟା ଲୋକଙ୍କୁ ଇରିଟେଟ୍ କରେ।